ନାମ ଦେଉନି ଉଠା ଜଳସେଚନ ପ୍ରକଳ୍ପ। ଜମିରେ ପାଣି ନାହିଁ, ଚିନ୍ତାରେ ଚାଷୀ। ଗୋଟିଏ ପଟେ ବର୍ଷା ଅଭାବରୁ ରାଜ୍ୟରେ ଗଜା ମରୁଡ଼ି ଭଳି ସ୍ଥିତି ଉପୁଜିଥିବା ବେଳେ ଏପଟେ କିନ୍ତୁ ସରକାରଙ୍କ ପାଖରେ ଉତ୍ତର ନାହିଁ। କୃଷିରେ ଉନ୍ନତି ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାସ୍ତବ ସ୍ଥିତି କ'ଣ ତାହା ଆପଣଙ୍କ ସାମ୍ନାରେ। ଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ସ୍ଥିତି। ଦେଖନ୍ତୁ କେମିତି ଜମିରେ ପାଣି ଅଭାବରୁ ଚାଷ ଉଜୁଡ଼ି ଯିବାକୁ ବସିଲାଣି, ଆଉ ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେପଟେ ଚାଷୀଙ୍କ ଅଭିଯୋଗ, ନାକୁ ମାତ୍ର ଜଳସେଚନର ସୁବିଧା ହୋଇଛି, ଚାରି ବର୍ଷ ହେଲା ପାଣି ପମ୍ପ ଖରାପ ହୋଇପଡ଼ିଛି, ପାଇପ୍ ମରାମତି ନାହିଁ। ତଥ୍ୟ ଅନୁଯାୟୀ ଛେଣ୍ଡିପଦା ବ୍ଲକ ତଥା ତହସିଲରେ ମୋଟ 34,583 ହେକ୍ଟର ଚାଷ ଜମି ଥିବା ବେଳେ ସେଥିରୁ ପ୍ରତ୍ୟେକ ବର୍ଷ 482,178 ଟଙ୍କା ଜଳକର ଆଦାୟ କରାଯାଇଥାଏ। ଏହି ବ୍ଲକରେ 54ଟି ଉଠା ଜଳସେଚନ ପ୍ରକଳ୍ପ ଥିବା ବେଳେ 2019 ମସିହା ସରକାରୀ ତଥ୍ୟ ଅନୁଯାୟୀ 29ଟି ସଚଳ ଥିବା ବେଳେ 25ଟି ପ୍ରକଳ୍ପ ବିଦ୍ୟୁତ ପାଇପ୍ ପମ୍ପ ଚୋରି ସମସ୍ୟାରୁ ବନ୍ଦ ପଡ଼ି ରହିଛି। କିନ୍ତୁ ବାସ୍ତବରେ ମାତ୍ର 6ରୁ 7ଟି ଉଠା ଜଳସେଚନ ପ୍ରକଳ୍ପ ଚାଲୁଥିବା ଚାଷୀଙ୍କ ପକ୍ଷରୁ ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି ପ୍ରତ୍ୟେକ ଉଠା ଜଳସେଚନ ପ୍ରକଳ୍ପ 65ରୁ 75 ଲକ୍ଷ ଟଙ୍କା ଖର୍ଚ୍ଚରେ ଚାଷ ଜମିକୁ ପାଣି ମାଡ଼ିବା ପାଇଁ ନିର୍ମାଣ କରାଯାଇଥିବା ବେଳେ ଖରିଫ ଓ ରବି ଋତୁରେ 100 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଅନେକ ସ୍ଥାନରେ ଜମିରେ ପାଣି ମାଡ଼ିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପାଣିର ଆମର ଘୋର ଅଭାବ, ସେଥିପାଇଁ ହଜାର ହଜାର ଚାଷୀ ପୁରା ଟୋଟାଲ ଆମର ପରା ପଞ୍ଚାୟତରେ ଟୋଟାଲ ଆଲି ପଡ଼ି ଚାଲୁନି, 4 ବର୍ଷ ହେଲା ବନ୍ଦ, ଟାଙ୍କି ନାହିଁ ନା ପାଇପ୍ ନାହିଁ, ମଟର ଯେମିତି ଏମିତି ଥୁଆ ହେଇଛି, ଆଉ ସାର୍ ପାଣି ତ ନାହିଁ, ଆଉ ଧାନ ଚାଷ କ'ଣ କରିବେ କ'ଣ? ଚାଷୀ ପୁରା ପୁରା ମୁଣ୍ଡ ହାତ ଦେଇ ସାର୍ ବସିଲେଣି, ସେମାନେ ଚଳିବେ କ'ଣ ନା ଖାଇବେ କ'ଣ ନା ପରିବାର ଚଳେଇବେ କ'ଣ? ଆଜ୍ଞା, ଏଠି ଆମର ଏଲ୍ଆଇ ପଣ୍ଡିତ ବସିଛି 5-7 ବର୍ଷ ହେଲାଣି, ସେ 2 ଦିନ ବସେଇ ଦେଇନା ଖୋଲିନା ନେଇଯାଇଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା ଏଇଠିରେ ଆମର ପାଣି ମାଡ଼ି ନାହିଁ, ଆଉ ସବୁ ଅଚହେନା ପଡ଼ିଛି, ଆଉ ଯେଉଁ ଜାଗାରେ ପାଣି ମାଡ଼ିବା କଥା ସେ ଜାଗାରେ ପଏଣ୍ଟ ଦେଇନାହାନ୍ତି, କି ସେ ମାନେ ଚାଲିଲା ଟାଇପ୍ର ବି ନାହିଁ, ସେ ଭାଙ୍ଗି ଭାଙ୍ଗିନା ପଡ଼ିଛି, ଦିନେ ବି ଚଲେଇ ନାହାନ୍ତି। ଆମର ଯେଉଁ ଆମେ ଯାହା କିଛି ବାଡ଼ି ବଗିଚା ଯେଉଁ କରୁଛୁ, ସେଇଟା କ'ଣ କୂଅ ଫୁଅ ଯେଉଁ ଟିକେ କରିଛି ନା ସେ ଯେଉଁ ଆମ ନଦୀ ତା ପାଖରେ ଅଛି, ନଦୀରୁ ପାଣି ଏଇ ଯେଉଁ ପମ୍ପରେ ଲଗେଇନା ଆମେ ଯାହା ଚଲଉଛୁ। ଆମର ଭଲ ସୁନ୍ଦର ଚାଲିଥିଲା ବର୍ଷେ, କିନ୍ତୁ ବର୍ତ୍ତମାନ 6-7 ବର୍ଷ ହେଲାଣି ଆର ଅଭିଭାବକ କେହି ନାହିଁ। ଭଲ ବାଦାମ ଚାଷ ହେଉଥିଲା, ଭଲ ମକା ଚାଷ ହେଉଥିଲା, ଏବଂ ଚାଷୀ କୂଳ ଏଗୁଣ ବୁଡ଼ୁଛୁ, ଆର କେହି ପଦକ୍ଷେପ ନେଉନାହାନ୍ତି, ଯେତେ ଆପତ୍ତି କଲେ ଶୁଣୁନାହାନ୍ତି, ପାଇପ୍ ଭଙ୍ଗା କିଛି କାମ ନାହିଁ, ଚାଷୀ ଆମେ ବୁଡ଼ି ଡୁବି ଯାଇଛୁ ଆଉ। ସେପଟେ ଚଳିତ ବର୍ଷ ବ୍ଲକରେ ଖରିଫ ଋତୁରେ 22,279 ହେକ୍ଟର ଜମିରେ ଚାଷ କରାଯାଉଥିବା କୃଷି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆଉ ସେଥିମଧ୍ୟରୁ 12,663 ହେକ୍ଟରରେ ଧାନ ଓ 9,616 ହେକ୍ଟରରେ ଅଣଧାନ ଫସଲ ବୋଲି ଜଣାପଡ଼ିଛି। ତେବେ ସେଥିରୁ ପ୍ରାୟ 40 ଭାଗ ଜମିରେ ଉଠା ଜଳସେଚନ ମାଧ୍ୟମରେ ପାଣି ମଡ଼ାଯିବା କଥା, କିନ୍ତୁ ଦୀର୍ଘ ବର୍ଷ ହେଲା ଅନେକ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ତେବେ କେତୋଟିରୁ ପମ୍ପ ସେଟ୍ ଚୋରି ହୋଇଯାଇଛି ତ ଆଉ କେଉଁଠି ବିଦ୍ୟୁତ ସମସ୍ୟା ବାଧକ ସାଜିଛି, କେତେକ ସଚଳ ପ୍ରକଳ୍ପରୁ ଚାଷ ଜମିକୁ ଯାଇଥିବା ପାଇପ୍ଗୁଡ଼ିକ ଫାଟିଯାଇଥିଲେ ମଧ୍ୟ ମରାମତି କରାଯାଉନାହିଁ, ଫଳରେ ପାଣି ନଷ୍ଟ ହେବା ସହ ଚାଷ ଜମିକୁ ଆବଶ୍ୟକ ପରିମାଣରେ ପାଣି ମାଡ଼ିପାରୁନାହିଁ, କିନ୍ତୁ ଅନେକ ସମୟରେ ଏଠାରେ ଲାଗିଥିବା ପମ୍ପ ଚୋରି ହୋଇଯାଉଛି। ଚଳିତ ବର୍ଷ ବର୍ଷା ପରିମାଣ କମ୍ ଥିବାରୁ ଅନେକ ସ୍ଥାନରେ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେପାରେଟ ଗୋଟେ କୃଷି ବଜେଟ୍ ଆଣିଥିଲେ, ସେଇଟା ସମ୍ପୂର୍ଣ୍ଣ ଆକ୍ଚୁଆଲି ଲୋକମାନଙ୍କୁ ଭେଳିକି, ସେଥିରେ କିଛି ନାହିଁ। 54ଟି ଛେଣ୍ଡିପଦା ବ୍ଲକରେ ଲିଫ୍ଟ ଇରିଗେସନ୍ ଚାଲୁଛି ବୋଲି ତାଙ୍କର ସେମାନେ ଦେଇଛନ୍ତି, ପ୍ରତ୍ୟେକ ଲିଫ୍ଟ ଇରିଗେସନ୍ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେମାନେ, ଗୋଟେ ମଧ୍ୟ ମାନେ ଚାଲୁନାହିଁ, ସେଟାକୁ ଲୋକ ମାନେ ଅଚଳ ସାର ଅଛି, ଲୋକ ମାନେ ଖାଲି ଫଲ୍ସ ବିଲ୍ କରି ଖାଇଛନ୍ତି। ଛେଣ୍ଡିପଦା ବ୍ଲକରେ ସମଗ୍ର 34ଟି ପଞ୍ଚାୟତରେ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ମାଇନର ଇରିଗେସନ୍ ହେଉ ବା ମିଡ଼ିୟମ ଇରିଗେସନ୍ ହେଉ, ଯେଉଁ 54ଟି ପ୍ରକଳ୍ପ ଅଛି ତା ପାଇଁ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାର ହିସାବ ନାହିଁ, କିନ୍ତୁ ସେଥିରେ ପାଣି ମୁନ୍ଦେ ନାହିଁ, ସେ ନଦୀବନ୍ଧ ଶୁଖିଲା ପଡ଼ିଛି, ଚାଷୀକୂଳ ହତାଶ, ଏବଂ ଚାଷୀକୂଳ ଏଥିପାଇଁ ଜଳକର ମଧ୍ୟ ଦେଇ ବୋଝ ଉପରେ ନଳିତା ବିଡ଼ାର ପ୍ରହାର ଖାଉଛି। ଚାଷୀ ଯଦି ଇନ୍ଦ୍ରରଜା ଆକାଶରୁ ପାଣି ଦେବେ, ଚାଷୀ ଚାଷ କରୁଛି, ନହେଲେ ଛେଣ୍ଡିପଦାର କୌଣସି ଜଳ
ଚାଷୀପାଇଁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନାହିଁ। କୋଉଡ଼ା ବନ୍ଦ କରିଦେଲେ ଆମେ ସେ ଯେଉଁ ଉଠା ଜଳସେଚନ ଲିଫ୍ଟ ଇରିଗେସନ ଯେ ଏକ୍ଜିକ୍ୟୁଟିଭ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରନ୍ତୁ, ଜିଲ୍ଲାପାଳଙ୍କ ଲେବୁଲ୍ରେ ଆଲୋଚନା କରନ୍ତୁ କେମିତି ତା ପ୍ରତିକାର ହେଇପାରିବ, ସେଗୁଡ଼ାକ ସଜଡ଼ା ଯାଇପାରିବ ଏବଂ ଫଙ୍କସନ୍ କରିବ, ସବୁ ବ୍ୟବସ୍ଥା କରାଯିବ। ଆମ ନଲେଜକୁ ଆଣିଲେ ଆମେ ଜାଣିପାରିବା କୁଆଡ଼େ ଗଲା ସରକାରଙ୍କ ପ୍ରତିଶ୍ରୁତି, କୁଆଡ଼େ ଗଲା ସରକାରଙ୍କ କୃଷିରେ ଉନ୍ନତି ସକଳ ଉନ୍ନତିର ନାରା। ରାଜ୍ୟରେ ଗଜା ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ଚାଷ ଜମିକୁ ପାଣି କେବେ? ଚଳିତ ବର୍ଷ ବର୍ଷା ଅଭାବରୁ ଚାଷୀକୂଳ ହୋଇପଡ଼ିଛନ୍ତି ହତାଶ। ଅନ୍ୟପକ୍ଷରେ ଛେଣ୍ଡିପଦା ବ୍ଲକରେ 54ଟି ଉଠା ଜଳସେଚନ ପ୍ରକଳ୍ପ ଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନି, ତେଣୁ ଚାଷୀକୂଳ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନି ପ୍ରଶାସନ। ଅନ୍ୟପକ୍ଷରେ ପ୍ରଶାସନ ଅଧିକାରୀ କୁହନ୍ତି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ, କେବେ ହେବ କାର୍ଯ୍ୟାନୁଷ୍ଠାନ ତାକୁ ଚାହିଁ ବସିଛନ୍ତି ଚାଷୀକୂଳ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଦିଅର୍ଗସ୍ ଡଟ୍ ଇନ୍।